आप देख सकते हैं हम यहाँ पे पिकनिक मनाने आए हैं। ये बीच में मेरे बड़मा बैठे हैं, साइड में हमारा दीदी बड़ा दीदी, यहाँ पे भी दीदी, वहाँ पे भी दीदी, बाजू में पुणे चुआ है, वो मेरा एक भांजी है। चलो गुन्नू है कदे गुन्ना गुन्ना अड़ियो ना वाह रागी रागी क्या है कदे अटी क्या उन्नाला हाँ किवी मोर भाई वीडियो आम ब्लॉगर पिला तेणु बिगर बिगर आहा कुटीगला चंदनेश्वर पानी ढालते आसता आगे भी बोलो कुछ वो के दोन दस
हाँ এইটা মন্দির না চলো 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 শীত লাগিব চলো শীত লাগতে তো গরম হচ্ছে चल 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 এটা মেন গেট মেন গেট হিন্দি বলছি আমি আমি হিন্দি বলছি এই ଏଇଠି ମୁଁ ଆସିଥିଲି ଏଇଠିକି ଆସିଥିଲି ପ୍ରାୟ ଓଡ଼ିଆ ଏଇଠି ମୁଁ ଆସିଥିଲି ମୋ ମନେ ଅଛି ଯାହାର ସାହସ ଅଛି ଗାଧେଇକି ଆସ ଇସ୍ ଇସ୍ हाँ तो एटा होची फ्रेश पानी ये भी खसरा भी हाँ हाँ बुद्ध दीवा ना मतलब खसरा ये खसरा पड़ो तो खसरा मोबाइल पड़ दियो ना ना ए आवे ମୁଁ ଗୋଟେ ଜିନିଷ ଲକ୍ଷ୍ୟ କଲି ଏଠି ପ୍ରାୟ ତ ବେଙ୍ଗଲ ସାଇଡ଼ରୁ ଲୋକ ଆସିଛନ୍ତି ବୋଧେ ଏଠି ଏଇ ଚନ୍ଦନ ସେଟା ବେଙ୍ଗଲ ଲାଇନ୍ର ଯାଉଛି ତ ସେଥିପାଇଁ ଏଟା ବେଙ୍ଗଲରୁ ଅଧିକ ପ୍ରାୟ ଲୋକ ଏଠି ଆସିଛନ୍ତି ଯାଇକି ବଙ୍ଗଳାରେ କଥା କୁହନ୍ତି ଅଧିକ ଲୋକ କି ମୁଁ ବରଗଛ ଦେଖାଯାଉଛି ଏଇ ବରଗଛରେ ମୁଁ ଯାହା ଶୁଣିଥିଲି ବରଗଛରେ ଯାହାର ବି କିଛି ମାନସିକ ଥାଏ ଯେ ଯଦି କୌଣସି କାମ ପାଇଁ ମାନସିକ କରନ୍ତି ଯଦି ବରଗଛରେ ବନ୍ଧାଯାଏ ତାହେଲେ କୌଣସି ସମସ୍ତଙ୍କର ମାନସିକତା ପୂରଣ ହୁଏ ଆଉ ଏଠି ବି ପ୍ରାୟତଃ ଲୋକ ପାଣି ଢାଳିବାକୁ ଆସନ୍ତି ତେଣୁ ମାନସିକ ସମସ୍ତଙ୍କୁ ପୂରଣ ହୁଏ ଯାହା ଶୁଣିଥିଲି ତେଣୁ ମୋତେ ବି ଭଲ ଲାଗେ ପୁରା ଭିଡ଼ିଓ ମୁଁ ସମସ୍ତଙ୍କୁ ବୁଲି ବୁଲି ଦେଖେଇବି ଠାକୁରଙ୍କ ଦର୍ଶନ ବି ଦେଖେଇବି ପୁରା ଠାକୁରଙ୍କୁ ପୂଜା କିରି କରାଯାଉଛି ବି ଦେଖେଇବି ପୁରା ବୁଲି ବୁଲି କିନ୍ତୁ ତା ପୂର୍ବରୁ ମାଆଙ୍କ ପାଖରେ ଟିକେ ଦର୍ଶନ କରି ଆସିବା ତାପରେ ଆମେ ସମସ୍ତେ ବାହାରି ପଡ଼ିବା ମନ୍ଦିର ପାଖରେ ଯେଉଁଠି ଚନ୍ଦନେଶ୍ୱର ବାବା ଶିବ ମନ୍ଦିରଙ୍କ ପାଖରେ ଯେଉଁଠି ପୂଜା କରାଯାଉଛି ସେଠି ପୁରା ଭିଡ଼ିଓ ଆପଣଙ୍କୁ ମୁଁ ପୁରା ଦେଖେଇଦେବି ଆଉ ଆପଣ ଘରେ ବସି ମଧ୍ୟ ଦେଖିପାରିବେ ଭିଡ଼ିଓକୁ ଏବେ ଟିକେ ଦେଖିନେବା ଚାଲନ୍ତୁ ମା ବସିଛନ୍ତି ମାଆଙ୍କ ମନ୍ଦିର ଏଟା ଆଉ ଆମେ ବର୍ତ୍ତମାନ ଆସିଛୁ ଦର୍ଶନ କରିବା ପାଇଁ না মাথা বললে
जय श्री राम। ଏବେ ଚାଲନ୍ତୁ ଯିବା ମନ୍ଦିର ପାଖକୁ। ଇଏ ହେଉଛି ଦେଖ ସେଇ ବରଗଛ ଯାହାକୁ ମୁଁ ପ୍ରଥମେ ଫାଷ୍ଟ କହିଯାଇଥିଲି ମାନସିକ କଥା ମାନସିକ କରାଯାଏ ଏଇ ବରଗଛ ପାଖରେ। ଏଇ ସେଇ ବରଗଛ ଆଉ ଆଗକୁ ଅଛି ଆହୁରି ଭଲ ଭଲ ଭିଡ଼ିଓ ମଧ୍ୟ ପୁରା ଭିଡ଼ିଓ ଦେଖେଇବି। ଟିକେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ। ଶେଷରେ ଲାଇକ୍ କମେଣ୍ଟ ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ଏବେ ଚାଲନ୍ତୁ ଯିବା ମନ୍ଦିରକୁ ପାଖକୁ। ଏଠି ଏଇଟା ଆଗରୁ ଯେମିତି ରୁଲ୍ ଥାଏ ଯେମିତି ନିୟମ ଆଗେ କୃଷକଙ୍କ ପାଖରେ ଜୁହାର ହେଇକି ତାଙ୍କ କାନରେ କ'ଣ କୁହନ୍ତି ଶିବ ଠାକୁରଙ୍କ ପାଖରେ କହିଦିଅନ୍ତି। ତେଣୁ ସେୟା ବି ଏଠି ଆମେ କଲେ। ଚଳିବ। ଏଇଟା ଆକ୍ଚୁଆଲି ଠାକୁରଙ୍କର ମେନ୍ ଦ୍ୱାରଟା ନଥିଲା କିନ୍ତୁ ଆମେ ଅଜାଣତରେ ଫାଷ୍ଟ ଟାଇମ୍ ଆସିଥିଲୁ ତ ସେଥିପାଇଁ ଅଜାଣତରେ ଜୁହାର ହେଇଯାଇଥିଲୁ। କିଛି କଥା ନାହିଁ। ତାପରେ ଆମେ ଜାଣିଗଲୁ ଯେ କେଉଁଠୁ ଦ୍ୱାର। ତାପରେ ଆମେ ଫ୍ରଣ୍ଟରୁ ଯାଇକି ଜୁହାର ହେଲୁ। ଚାଲନ୍ତୁ ସେଠିକି ଯିବା। ତାପରେ ସେଠି ଯାଇକି ଆରାମସେ ଦେଖିନେବା। ପୁରା ଆଳତି ହେଉଛି ଠାକୁରଙ୍କର ଯାହାକି କୁହନ୍ତି ଯେଉଁ ବଡ଼ ଲୋକଙ୍କ ପାଖରୁ ବୁଝିଥିଲୁ ଯେ ସେଠୁ ଠାକୁର ପାତାଳ ଫୁଟି ବାହାରିଥିଲେ ବୋଲି। ସେଥିପାଇଁ ସମସ୍ତଙ୍କ ଭିଡ଼ ହୁଏ ସେଠି ପ୍ରବଳ। ପ୍ରତିବର୍ଷ ପାଣି ବର୍ଷ ଯେତେବେଳେ ପାଣି ଢାଳନ୍ତି ଶ୍ରାବଣ ମାସରେ ସେଥିପାଇଁ ସେଠି ସବୁ ଲୋକ ପ୍ରାୟତଃ ଛୋଟରୁ ବଡ଼ ଯାଏ ପାଣି ଢାଳନ୍ତି ବାଣୀରେ ନେଇକି। ଆଉ ଠାକୁର ମଧ୍ୟ ମାନସିକ ପୂରଣ କରନ୍ତି ସମସ୍ତଙ୍କର। ମୋର ବି ଆଶା ଥିଲା କିନ୍ତୁ ଆସିପାରୁନଥିଲି ପାଣି ଢାଳିବା ପାଇଁ। କିନ୍ତୁ ନିଶ୍ଚିତ ମୁଁ ଦେଖିବା ପାଇଁ ଆସିଛି ଏଥର। ଆଉ ଆପଣଙ୍କୁ ବି ମଧ୍ୟ ଦେଖାଉଛି ପୁରା ଭିଡ଼ିଓ। ଏ ଦେଖନ୍ତୁ ପୁରା ଠାକୁରଙ୍କର ପୁରା ଭିଡ଼ିଓଟା। ଆଉ ଏବଂ ଦେଖନ୍ତୁ ଆଉ ମଧ୍ୟ ଠାକୁରଙ୍କ ମଧ୍ୟ ଦର୍ଶନ ବି କରନ୍ତୁ। এটা হচ্ছে রাধাকৃষ্ণଙ୍କ ମନ୍ଦିର।
ये होचंती प्रभु जगन्नाथ मंदिर जगह कालिया तांको भी दर्शन करवा ये देखि दिंतु पूरा जगन्नाथ ठाकुर पूरा बेश पूरा वीडियो पूरा फुल वीडियो सुविधा सुविधा हमें चल रहे सुविधा श्री श्री गणेश माँ चंडी वीडियो चल ठाकुर को दर्शन कर सारा पर आम बहुत सारा मस्ती कलु एंजॉय कलु एवं ढेर सारा फोटो भी उठेलु बहुत भल लगे केते दिन पर जो इच्छा थिला ठाकुर को दर्शन करने चंद्रेश्वर मंदिर आसे बोली आज पूरण हो गला मोर भल लगे भी हाँ आहरी गोटे कथा भूली जाइए एठी दर्शन कर सारा पर ठाकुर तापर आम जाइलु दीघा दीघा ए वीडियो अपलोड कर सारा पर मो दीघा वीडियोटा भी सांगे सांग अपलोड हो निश्चिंत देखिए भूलिए ना देखु वीडियो कौन भल लगे कि ना कमेंट जन बहुत समय बुलिया तापरे हमको बहुत एम सब बहुत भोक लगे एम सब आसी बसी खायापी आम भी बसगलु खायापी देखो एम भी जो मैंने सब खाऊन यहाँ बुझी ना जे यांकर कौन अवस्था है कौन खाऊन कि ना यहाँ पचारि ना वो कौन कहूँ कहूनु को चलची स्टार्टिंग कास्टिंग चलची ए कौन कहूँ कह खाइबू ना खाइबुनी
ଖାଇବୁ ଖାଇବୁ ସେ ତୁ କିଛି କହୁନୁ ଏଇ ତୁ କିଛି କହ କାହିଁକି ଗାଧେଇବା ଆମ ଚନ୍ନେଶ୍ୱର ଡିନର କରିକି ଯିବା ଦିନର କହ ଖାଇକି ଯିବା ହଁ ବଡ଼ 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 ଚାରିଟା ମୁଢି ଦେଇ ଦିଅନ୍ତା ପେଟ ପୁରିଥାନ୍ତା ନା ତୁ ଆଠ